ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଆମେ ଆମ ଜିନିଷପତ୍ର ରଖିବା ପାଇଁ ଆଲମିରା ବ୍ୟବହାର କରିଥାଉ। ଯେକୌଣସି ଜିନିଷ ହେଉ ନା କାହିଁକି, ଆଲମିରାରେ ଏହା ସୁରକ୍ଷିତ ହୋଇ ରହିଥାଏ। ଆଲମିରା ସାଧାରଣତଃ ଆମ ଡ୍ରେସ୍, ଟଙ୍କା ପଇସା, ଅଳଙ୍କାର କିମ୍ବା ବାସନକୁସନ ରଖିବାରେ ସାହାଯ୍ୟ କରିଥାଏ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ନେଇ ମଧ୍ୟ ଘରର ସୁଖ ନିର୍ଭର କରିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ କେଉଁ ଆଲମିରାରେ କେଉଁ ଜିନିଷ ରଖିବା ଉଚିତ ଏବଂ ଆଲମିରାକୁ କେଉଁ ସ୍ଥାନରେ ରଖିବା ଠିକ୍ ସମ୍ପୂର୍ଣ୍ଣ କୁହାଯାଇଛି। ଆମେ ଆଜି ଆପଣଙ୍କୁ ଏହି ବିଷୟରେ ଏହି ଭିଡ଼ିଓରେ କହିବୁ। ଏହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା। ପ୍ରଥମ, ବସ୍ତ୍ର ରଖିବା ଆଲମିରା। ଆପଣ ସବୁବେଳେ ଏହି ଆଲମିରାକୁ ନିଜର ଶୋଇବା ଘରେ ରଖନ୍ତୁ। ଏପରି କରିବା ଦ୍ୱାରା ଘରେ ଶାନ୍ତି ରହିଥାଏ। ଏଥିରେ ବସ୍ତ୍ର ବ୍ୟତୀତ ଅନ୍ୟ କୌଣସି ଜିନିଷ ରଖନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କ ଶାନ୍ତି ନଷ୍ଟ ହୋଇଥାଏ। ଦ୍ୱିତୀୟ, ଟଙ୍କା ରଖୁଥିବା ଆଲମିରା। ଏହି ଆଲମିରା ଘରର ପୂର୍ବପଟ ଦିଗରେ ରଖନ୍ତୁ। ଏହି ଦିଗରେ ରଖିଲେ ଶୁଭ ହୋଇଥାଏ। ଏଥିରେ ଆପଣ ନିଜର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତଥା ଜମି ଆଦିର ପଟା ରଖିପାରିବେ। କିନ୍ତୁ ଧ୍ୟାନ ରଖନ୍ତୁ, ଏହିଥିରେ ଆପଣ କୌଣସି ଲୁଗାପଟା ରଖନ୍ତୁ ନାହିଁ କି ଅନ୍ୟ କୌଣସି ଜିନିଷ ରଖନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ଅର୍ଥହାନିର କାରଣ ହୋଇପାରେ। ତୃତୀୟ, ବାସନକୁସନ ରଖୁଥିବା ଆଲମିରା। ଯଦି ଆପଣ ଆଲମିରାରେ ବାସନକୁସନ ରଖୁଛନ୍ତି ତାହେଲେ ଏହି ଆଲମିରାକୁ ଆପଣ ନିଜର ରୋଷେଇ ଘରେ ରଖନ୍ତୁ। ଆଲମିରାରେ ବାସନକୁସନ ରଖିବା ପୂର୍ବରୁ ଧ୍ୟାନ ଦିଅନ୍ତୁ ଯେ କି ଆପଣ ଧୋଇଥିବା ବାସନକୁସନରେ କୌଣସି ପାଣି ଲାଗିନଥିବା ଦରକାର। ଏହାକୁ ସବୁବେଳେ ପୋଛିକି ରଖନ୍ତୁ। ଏପରି ରଖିବା ଦ୍ୱାରା ଆପଣଙ୍କୁ ଶୁଭଫଳ ମିଳିଥାଏ। ଫ୍ରେଣ୍ଡସ୍, ଏହିସବୁ ଜିନିଷକୁ ଯଦି ଆପଣ ମନେ ରଖିବେ ତାହେଲେ ଆପଣଙ୍କ ଘରେ କେବେ ହେଲେ ଦୁଃଖ ରହିବ ନାହିଁ ଏବଂ ଆପଣଙ୍କ ଘରେ ସବୁବେଳେ ଧନର ପରିପୂର୍ଣ୍ଣ ହୋଇ ରହିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।